Hi friends, welcome to my YouTube channel Master Srikanth. ତ ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି। ତ କ'ଣ ସେଇ ଟପିକ୍ ଦେଖନ୍ତୁ। ଆପଣମାନେ ତ ଜାଣିପାରିଥିବେ, ସମସ୍ତଙ୍କର ଓଡ଼ିଶା ପୋଲିସର ରେଜଲ୍ଟ ଆସିଯାଇଛି, ସମସ୍ତଙ୍କର ଭଲ ସ୍କୋର୍। ସେଥିପାଇଁ ପ୍ରଥମେ ମୁଁ କହିବି, ଯାହାର ଯାହାର ଭଲ ସ୍କୋର୍ ଅଛି, ଯାହାର ଯାହାର ସିଲେକ୍ସନ୍ ଆସିଛି, ସେମାନଙ୍କୁ ମୋର କଂଗ୍ରାଚୁଲେସନ୍। ଆଉ ଯାହାର ଯାହାର ଭଲ ମାର୍କ ଆସିନି, ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ତ ଆପଣମାନେ ବି କେତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଯେ ସାର୍, ଆମର ମାର୍କ କମ୍ ଅଛି, ଏବେ କ'ଣ କରିବୁ ଆଉ ସୁରାଟ ପଳେଇବୁ କି? ଆରେ, ସେମିତି କ'ଣ ସୁରାଟ ଯାଆନ୍ତି? ଆହୁରି ପ୍ରିପେୟାର କର। ଆଇଆର୍ବି, ଓସାପ ଅଛି ଆଗକୁ, ଆଉ ସେଇଗୁଡ଼ାକ ପାଇଁ ପ୍ରିପେୟାର ହୁଅ। ପିଓ ବି ଅଛି, ପ୍ରିପେୟାର ହୁଅ। ଡରନା, ଡିପ୍ରେସନ୍ ଯାଅନା। ମୁଁ ଏଗୁଡ଼ାକ କହିଲି। ତ କିଛି ବି ହେଇପାରେ, ସେକେଣ୍ଡ ଲିଷ୍ଟରେ ବି ଡାକିପାରେ, ସେଥିପାଇଁ ଆପଣମାନେ ଫିଜିକାଲ୍ ପାଇଁ ବି ପ୍ରିପେୟାର ହୁଅନ୍ତୁ। ଏମିତି କହିଲି ସେଗୁଡ଼ା କଥା। ତାପରେ କ'ଣ ହେଇଛି ସାଙ୍ଗମାନେ, ଆଉ କେତେ ଗୁଡ଼ିଏ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଯେ ସାର୍, ଆମର 80% ଅଛି ର ସ୍କୋର୍ କଲାବେଳେ, ଆଉ ଆମର ଲିଷ୍ଟରେ ନାଁ ନାହିଁ। ଆମର ଜଣେ କହିଲା କି 60% ମୋର ଅଛି। ମୋର ଗୋଟେ ଭଲ ଷ୍ଟୁଡ଼େଣ୍ଟ ଅଛି, ତା ନାଁ ଅରୁଣ। କି ଅରୁଣର ଆସିଛି, ତାର 68 ଅଛି, କିନ୍ତୁ ତାର ଫିଜିକାଲରେ ଲିଷ୍ଟରେ ତାର ନାଁ ନାହିଁ। ତ ମୁଁ ପଚାରିଲି, ଆରେ, ତୋର ସେ କ'ଣ ପ୍ରୋବ୍ଲେମ୍ ହେଇଛି? ଯେ କହିଲା କି ସାର୍, ଆମର କ'ଣ ହେଇଛି, ମୁଁ ଯେତେବେଳେ ଏକ୍ଜାମ୍ ହଲ୍ରେ ରୋଲ୍ ନମ୍ବର ଲେଖିଲି, ରୋଲ୍ ନମ୍ବର ଯେଉଁ ଗୋଲ ବୁଲାଯାଏ, ଯେଉଁ 1, 2, 3, 4 ଯାହା ବି ରୋଲ୍ ନମ୍ବର ଥାଏ, ତ ସେ ଗୋଲ ବୁଲିଲା ବେଳେ ମୁଁ ଭୁଲ କରିଦେଇଛି। ତ ଭୁଲ ହେଇଯାଇଛି, ସେଥିପାଇଁ ବୋଲି ତାର ରେଜଲ୍ଟ ଯେତେବେଳେ ଆସିଲା, ସେ ଚେକ୍ କଲାବେଳେ ତାର ରେଜଲ୍ଟ ଦେଖେଇଲା ଯେ ରେଜଲ୍ଟ ଆଉ ଟୋଟାଲ୍ ତାର ଦେଖାଉନି, ଖାଲି ଦେଖେଇଲା "you are disqualify" ବୋଲି ଦେଖୁଛି। ତ ସେ ଏବେ ବହୁତ ଚିନ୍ତାରେ ଅଛି, ଡିପ୍ରେସନ୍ରେ ଅଛି। ତ ମୁଁ ତାକୁ କହିଲି, ଡିପ୍ରେସନ୍ ରହନା, ଆଗକୁ ଆଇଆର୍ବି, ଓସାପ, ପିଓ ଏଗୁଡ଼ାକ ଅଛି, ଏଗୁଡ଼ା ପାଇଁ ପ୍ରିପେୟାର ହେ, ତ ନିଶ୍ଚୟ ହେଇଯିବ, ଏମିତି କହିଲି। ତା ସହିତ ରନିଂ କରିବାକୁ କହିଲି। ବହୁତ ମେହନତି ପିଲା, ରନିଂ ବି କରେ ସେ। କିନ୍ତୁ କ'ଣ କରିବା, ଏମିତି ଗଲତ ହେଇଗଲା। ତ ସେ କହିଲା, ଆଉ ମୁଁ କେବେ ବି ଏମିତି ଗଲତ କରିବିନି, ଭୁଲ ହେଇଗଲା। ସେଥିପାଇଁ ସେ ଏଇଟା ଗୋଟେ ସବକ ଶିଖିଲା। ଏଇଟା ଗୋଟେ ଭଲ କଥା ସାଙ୍ଗମାନେ, ଆପଣମାନେ ବି ଏପରି ଭୁଲ କରିବେନି। ଆଉ ଆପଣମାନଙ୍କର ବି କେତେ ଆମର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କର ବି ମାର୍କ କମ୍ ଅଛି, ସେମାନେ ବି ଡିପ୍ରେସନ୍ରେ ଥିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ଦୁଃଖିତ। ତ ଆପଣମାନେ ବି ମଧ୍ୟ ଫିଜିକାଲ୍ ଯାଆନ୍ତୁ। ଆଗକୁ ଓସାପ, ଆଇଆର୍ବି ଅଛି, ଆପଣ ପ୍ରିପେୟାର ଜୋରଦାର କରନ୍ତୁ। ଆପଣମାନେ ତ ଜାଣିପାରିଥିବେ କେଉଁ ଲେବଲ୍ରେ କୋଶ୍ଚିନ୍ ଅଛି। ସେଇ ଟାଇପ୍ର କୋଶ୍ଚିନ୍କୁ ନେଇ ଆପଣମାନେ ଜୋରଦାର ପ୍ରିପେୟାର ହୁଅନ୍ତୁ। ଆମର ଅନଲାଇନ୍ ଅଛି, ଫ୍ରି କ୍ଲାସେସ୍ ଅଛି, ସେଗୁଡ଼ାକୁ ଦେଖନ୍ତୁ, ପ୍ରିପେୟାର ହୁଅନ୍ତୁ। କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କର ବି ହେବ। ଆଉ ଯାହାର ଯାହାର କମ୍ ମାର୍କ ଅଛି, 50+ ଅଛି, ଯାହାର ଯାହାର ଆସିନି ମେରିଟ୍ ଲିଷ୍ଟରେ ବା ଫିଜିକାଲ୍ ଲିଷ୍ଟରେ, ତ ସେମାନେ ଡରନ୍ତୁ ନାହିଁ। ଯଦି ସବୁ ପିଲାମାନଙ୍କର ତ ହେବନି ନା, ଫିଜିକାଲରେ ବହୁତ ପିଲା କଟିବେ। ଯେଉଁ 5 ଗୁଣାରୁ 4 ଗୁଣା ପିଲା କଟିଯିବେ, ଏମିତି ବି ହେଇପାରେ, ଫିଜିକାଲ୍ କରିପାରିବେନି। ତ ହେଇଥାଇପାରେ, ସେକେଣ୍ଡ ଲିଷ୍ଟରେ ବି ଆପଣମାନଙ୍କୁ ଡାକିଥାଇପାରେ, ସେଥିପାଇଁ କିଛି କହିହେବନି। ତ ପିଲାମାନେ, ତୁମେ ଫିଜିକାଲ୍ ପାଇଁ ବି ପ୍ରିପେୟାର ରୁହ। ପ୍ରିପେୟାର ଡେଲି ଟୁ ଟାଇମ୍ ଯାଅ, ନହେଲେ ଟୁ ଟାଇମ୍ ଯାଉଥିଲେ ୱାନ୍ ଟାଇମ୍ ଯାଅ, କିନ୍ତୁ ଫିଜିକାଲ୍ ଡେଲି ଯାଉଥିବ। ଆଗକୁ ବି ଆସୁଛି, ଏଗୁଡ଼ା ନେଲେ ସେଇଟା ହେଇଯିବ। ତ ଡିମୋଟିଭ୍ ହୁଅନ୍ତୁ ନାହିଁ, ମୋଟିଭ୍ ରୁହନ୍ତୁ, ଜୋରଦାର ପଢ଼ାପଢ଼ି ହୁଅନ୍ତୁ। ଏପରି କଲେ ଇଏ ହେଇଯିବ। ତ ଏତିକି କହୁଛି ସାଙ୍ଗମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ କହିବେ ଲାଇକ୍, ତୁମ ଇଚ୍ଛା, ଆଉ କ'ଣ କରିବା। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।